ଭैया ଓଡ଼ିଆ ଫନି ଭିଡ଼ିଓ ଦେଖିବାକୁ ଆଉ ମଜା ନେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମର ଡିଆରଟି ଫନି ନ୍ୟୁଜ୍ ଚ୍ୟାନେଲକୁ। ଆଉ ଆଗେ ଦେଖିବାକୁ ଚାହୁଁଥିଲେ ଘଣ୍ଟି ଆଇକନଟାକୁ ଟିକେ ଟଙ୍ଗ ଟଙ୍ଗ କରିଦିଅନ୍ତୁ। ନମସ୍କାର, ମୁଁ ପାଣ୍ଡୁରାମ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ରେକିଂ ନ୍ୟୁଜ୍କୁ। ଏଥର ନଜରରେ ବଲିଉଡ଼ର ବାଦଶାହ ଅନୁଭବ ଆଉ ତାଙ୍କର ସ୍ତ୍ରୀ ବର୍ଷା। ସତରେ କ'ଣ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ଉଠିବ ଫାଟ? ଏଲିନା କ'ଣ third person singular number plural number ହୋଇ ଏଣ୍ଟ୍ରି ମାରିବେ ଅନୁଭବଙ୍କ ଅଗଣାର ଦିଆସିଲି କାଠି ହୋଇ? ବାସ୍ତବରେ ଘଟଣା କ'ଣ? ଏହା କେତେ ଦୂର ସତ? ଆସନ୍ତୁ ଜାଣିବା। ଯେମିତି ଆପଣମାନେ ଜାଣନ୍ତି, ଅନୁଭବ ଓ ବର୍ଷାଙ୍କ ମଧ୍ୟରେ something something 1 2 3 4 5 ଚାଲିଥିଲା। ସେଇ ସମଥିଙ୍ଗ ସମଥିଙ୍ଗକୁ ଏଭ୍ରିଥିଙ୍ଗରେ ପରିଣତ କରିବା ପାଇଁ ଗତ କିଛି ମାସ ତଳେ ଦୁହେଁ ବିବାହ ବନ୍ଧନରେ ଛନ୍ଦାଛନ୍ଦି ବନ୍ଧାବନ୍ଧି ହୋଇଯାଇଥିଲେ। 37 ଦିଗ 27.5 ପାଳଙ୍କୁ ସାକ୍ଷୀ ରଖି ପରସ୍ପର ସହ ଥେଇ ଥେଇ ହେବାକୁ ଓ ଧୂଆଁକୁ ସାକ୍ଷୀ ରଖି ପରସ୍ପରର ସିଙ୍ଗାଣି ପୋଛାପୋଛି ହେବାକୁ ଶପଥ ନେଇଥିଲେ। ପରସ୍ପରକୁ ଗୋଟିଏ ଲେଖାଏଁ ଛିଣ୍ଡା ଗାମୁଛା ଗିଫ୍ଟ କରିଥିଲେ। ଏବେ କ'ଣ ଏଲିନା ପୋଛିବେ ଅନୁଭବଙ୍କ ସିଙ୍ଗାଣି? ଯେମିତିକି ଆପଣମାନେ ଜାଣନ୍ତି, କିଛି ଦିନ ହେବ ପାଣିପାଗରେ ଋତୁର ପରିବର୍ତ୍ତନ ଦେଖାଦେଇଛି ଏବଂ କୁହୁଡ଼ି ବଢ଼ିବାକୁ ଲାଗିଛି। ଫଳରେ ସୁଟିଂରେ ବିଜି ଥିବା ଅନୁଭବଙ୍କୁ ଥଣ୍ଡା, କାଶ, ଛିଙ୍କ, ଜ୍ୱର ଆଦି ହେଇଯାଇଛି। ଫଳରେ ସିଙ୍ଗାଣି ମଧ୍ୟ ବହୁଛି। ଖାଲି ଅନୁଭବଙ୍କୁ ନୁହେଁ, ମୋତେ ବି ଥଣ୍ଡା ହେଇଛି। ସୁଟିଂ ସମୟରେ ଅନୁଭବଙ୍କର ମେଞ୍ଚା ମେଞ୍ଚା ସିଙ୍ଗାଣି ବହୁଥିଲା। ମାନବିକତା ଦୃଷ୍ଟିରୁ ଏଲିନା ତାଙ୍କ ରୁମାଲରେ ପୋଛି ଦେଇଥିଲେ 2-3 ବାଲ୍ଟି ସିଙ୍ଗାଣି। କିନ୍ତୁ ମିଡ଼ିଆରେ ଏହାକୁ କାଟି, ଯୋଡ଼ି, ଛିଡ଼େଇ, ବଢ଼େଇ ବାହାଘର ପର୍ଯ୍ୟନ୍ତ ବଢ଼େଇ ଦେଇଥିଲେ। ଆସନ୍ତୁ ଏ ବିଷୟରେ ଏଲିନାଙ୍କଠୁ ପଚାରି ବୁଝିବା। ଆକ୍ଚୁଆଲି ସୁଟିଂ ଚାଲିଥିଲା ଆଣ୍ଡ ସେତେବେଳେ ଅନୁଭବ ଭାଇଙ୍କର ସିଙ୍ଘାଣି ବହି ଆସିଲା ଆଣ୍ଡ ଅମୂଲ୍ୟ ସିଙ୍ଘାଣି ଗୁଡ଼ା ତଳେ ପଡ଼ି ନଷ୍ଟ ହୋଇଯାଉଥିବାରୁ ସେଥିପାଇଁ ମୁଁ ମାନବିକତା ଦୃଷ୍ଟିରୁ ପୋଛିଦେଲି। ତ ପ୍ଲିଜ୍, ଏଟାକୁ ଆପଣମାନେ ଇସ୍ୟୁ କରନ୍ତୁନି ପ୍ଲିଜ୍। ଆସନ୍ତୁ ଏ ବିଷୟରେ ଆଉ ଟିକେ ବୁଝିବା ଅନୁଭବଙ୍କ ଠାରୁ। ଆକ୍ଚୁଆଲି ମୁଁ ସୁଟିଂରେ କହିଲି ମଫଲର ପିନ୍ଧିବି, କିନ୍ତୁ ମୋତେ ମନା କରାଗଲା। ସୁଟିଂ ବେଳେ ଯଦି ସିଙ୍ଗାଣି ବୋଇଲା, ତେବେ କ'ଣ ମୋର ଦୋଷ? ଏଲିନା ମୋର ବନ୍ଧୁ ହିସାବରେ ଟିକେ ସିଙ୍ଗାଣି ପୋଛିଦେଲେ, ସେଇଟା କ'ଣ ଅପରାଧ? ସେଇଟା କ'ଣ ଭୁଲ? ଆସନ୍ତୁ ଏ ବିଷୟରେ ଅନୁଭବଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶନୀଙ୍କଠୁ କିଛି ପଚାରି ବୁଝିବା। ଏସବୁ ମନଗଢ଼ା କାହାଣୀ ଆଉ ଭିତ୍ତିହୀନ। ମୁଁ ଅଗ୍ନିର ଧୂଆଁକୁ ସାକ୍ଷୀ ରଖି ତାଙ୍କର ସିଙ୍ଗାଣି ପୋଛିବାକୁ ଶପଥ ନେଇଥିଲି। ତେଣୁ ତାଙ୍କର ସିଙ୍ଗାଣି ମୁଁ ପୋଛୁଥିଲି, ପୋଛୁଛି ଆଉ ପୋଛିବି। ଆମ ମଧ୍ୟରେ ଆଉ କେହି ରୁମାଲ ପୁରେଇ ପାରିବେନି। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ମୋ ଅନୁଭବ କ'ଣ ମୋ ସହିତ ଏମିତି କରିପାରିବେ? ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, ଏହା ଥିଲା ପ୍ରକୃତ ଘଟଣା। କେମିତି ମିଡ଼ିଆ ଏସବୁକୁ ଘାଣ୍ଟି କାହାକୁ ନେଇ ଆମେରିକା, କାହାକୁ ନେଇ ୟୁରୋପ, କାହାକୁ ନେଇ ଦିଲ୍ଲୀ ପହଞ୍ଚେଇ ଦେଇ ଗୋଟିଏ ଭୁଲ ତଥ୍ୟ ଆମମାନଙ୍କୁ ଦେଇଥିଲେ। ଆଜି ପାଇଁ ଏତିକିରେ ମୁଁ ବିଦାୟ ନେଉଛି। କଟକରୁ କ୍ୟାମେରା ପର୍ସନ ଧୟାରାମଙ୍କ ସହ ମୁଁ ପାଣ୍ଡୁରାମ, ଡିଆରଟି ନ୍ୟୁଜ୍।